ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡିଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ଆମେ ଯେତେବେଳେ ବିପ୍ଳବ ବା କ୍ରାନ୍ତି କଥା ଭାବୁ, ସେତେବେଳେ ଆମ ମନକୁ ଯୁଦ୍ଧ, ହିଂସା ଏସବୁ କଥା ଆସେ। କିନ୍ତୁ ଆଜି ଆମେ ଏମିତି ଏକ କ୍ରାନ୍ତି ବିଷୟରେ ଜାଣିବା, ଯାହାର ଆରମ୍ଭ କୌଣସି ଯୁଦ୍ଧକ୍ଷେତ୍ରରୁ ନୁହେଁ, ବରଂ ଗୋଟିଏ ମୁହୂର୍ତ୍ତର ଗଭୀର ବ୍ୟକ୍ତିଗତ ଅପମାନରୁ ହୋଇଥିଲା। କେମିତି ଗୋଟିଏ ମାତ୍ର ଘଟଣା ପୂରା ଦେଶର ଭବିଷ୍ୟତକୁ ବଦଳାଇ ଦେଇପାରେ? ହଁ, ଏହା ସମ୍ଭବ। ଆଉ ଏହାର ଉତ୍ତର ଲୁଚି ରହିଛି ଜଣେ ବ୍ୟକ୍ତିଙ୍କ ଜୀବନ କାହାଣୀରେ। ତେବେ ଚାଲନ୍ତୁ, ସିଧା ସେହି ମୁହୂର୍ତ୍ତକୁ ଯିବା, ଯେଉଁଠୁ ଏସବୁର ଆରମ୍ଭ ହୋଇଥିଲା। କଥାଟା ହେଉଛି 1848 ମସିହାର। ଜଣେ ଯୁବ ସମାଜ ସଂସ୍କାରକ ଜ୍ୟୋତିବା ଫୁଲେ ନିଜର ଜଣେ ବ୍ରାହ୍ମଣ ବନ୍ଧୁଙ୍କ ବାହାଘର ଶୋଭାଯାତ୍ରାରେ ସାମିଲ ହେବାକୁ ଯାଇଛନ୍ତି। ମନରେ ଉତ୍ସାହ, ଖୁସି। କିନ୍ତୁ ସେ ଜାଣିନଥିଲେ ଯେ ସେଦିନ ତାଙ୍କ ଜୀବନ ଏକ ଏମିତି ମୋଡ଼ ନେବ, ଯାହା ଇତିହାସ ବଦଳାଇଦେବ। ସେ ଖୁସିରେ ନିଜ ସାଙ୍ଗ ସହିତ ଶୋଭାଯାତ୍ରାରେ ଚାଲୁଥାନ୍ତି ଆଉ ସେତିକିବେଳେ ହଠାତ୍ ତାଙ୍କୁ ଅଟକାଗଲା। କାରଣ ଥିଲା ତାଙ୍କ ଜାତି। ତାଙ୍କୁ କୁହାଗଲା, "ତୋର ସ୍ଥାନ ଆମ ପଛରେ।" ଭାବିଲେ ଟିକେ, ସମସ୍ତଙ୍କ ସାମ୍ନାରେ ଏମିତି ଅପମାନ! ଏହି କେଇପଦ କଥା ତାଙ୍କ ଛାତିରେ ଛୁରୀ ଭଳି ବାଜିଥିଲା। ସେଇ ମୁହୂର୍ତ୍ତରେ ସେ ଶୋଭାଯାତ୍ରାରୁ ବାହାରି ଆସିଲେ ସତ, କିନ୍ତୁ ତାଙ୍କ ଭିତରେ ଏକ ନିଆଁ ଜଳି ଉଠିଲା। ଏଇଟା ଖାଲି ଗୋଟେ ଅପମାନ ନଥିଲା, ଏଇଟା ଥିଲା ଏକ ଆହ୍ୱାନ। ଆଉ ସେଇଠି, ସେଇ ମୁହୂର୍ତ୍ତରେ ହିଁ ଗୋଟେ ବଡ଼ କ୍ରାନ୍ତିର ବୀଜ ପୋତା ହେଇଗଲା। ତେବେ ସେହି ସର୍ବସାଧାରଣ ଅପମାନରୁ ଏକ ଦୃଢ଼ ସଂକଳ୍ପ ଜନ୍ମ ନେଲା। ଆଉ ଏହି ସଂକଳ୍ପର ପ୍ରଥମ ପାଦ ସେ ନିଜ ଘରୁ ହିଁ ଆରମ୍ଭ କଲେ। ଆଉ ତାଙ୍କର ପ୍ରଥମ ସହଯୋଗୀ, ତାଙ୍କର ପ୍ରଥମ ଛାତ୍ରୀ ଥିଲେ ତାଙ୍କ ନିଜ ପତ୍ନୀ। ଘରକୁ ଫେରିବା ପରେ ଜ୍ୟୋତିବା ନିଜ ପତ୍ନୀ ସାବିତ୍ରୀବାଈଙ୍କ ସହ କଥା ହେଲେ। ସେ ବୁଝିପାରିଥିଲେ। ସେ କହିଲେ, ପ୍ରକୃତ ବନ୍ଦୀଘର ତ ଲୁହା ଶିକୁଳିରେ ତିଆରି ହେଇନି। ପ୍ରକୃତ ବନ୍ଦୀଘର ଅଛି ଆମ ମନ ଭିତରେ। ଆମର ଅଜ୍ଞାନତା, ଆମର ଅନ୍ଧବିଶ୍ୱାସ, ଏହି ସବୁ ହିଁ ଆମକୁ ବାନ୍ଧି ରଖିଛି। ତାହେଲେ ଯଦି ମନର ବନ୍ଦିଶାଳାକୁ ଭାଙ୍ଗିବାର ଅଛି, ତେବେ ଅସ୍ତ୍ର କ'ଣ? ଫୁଲେଙ୍କ ପାଇଁ ଉତ୍ତର ସ୍ପଷ୍ଟ ଥିଲା। ସେହି ଅସ୍ତ୍ରଟି ହେଉଛି ଶିକ୍ଷା। କେବଳ ଶିକ୍ଷା। ଏହା ହିଁ ଏକମାତ୍ର ଶକ୍ତି, ଯାହା ଏହି ଶିକୁଳିକୁ ଭାଙ୍ଗିପାରିବ। ଆଉ ଜାଣନ୍ତି, ଏହି ବିରାଟ କ୍ରାନ୍ତିର ଶୁଭାରମ୍ଭ ସେ କୌଣସି ବଡ଼ ସଭାରୁ ନୁହେଁ, ବରଂ ନିଜ ଘରୁ ହିଁ କଲେ। ସେ ସ୍ଥିର କଲେ, ତାଙ୍କର ପ୍ରଥମ ଛାତ୍ରୀ ହେବେ ତାଙ୍କର ନିଜ ପତ୍ନୀ ସାବିତ୍ରୀବାଈ। ଯୋଜନା ଥିଲା, ସେ ସାବିତ୍ରୀବାଈଙ୍କୁ ଶିକ୍ଷିତ କରିବେ ଆଉ ସାବିତ୍ରୀବାଈ ଦେଶର ଅନ୍ୟ ଝିଅମାନଙ୍କୁ। କିନ୍ତୁ ଯେତେବେଳେ କୌଣସି ବଡ଼ ପରିବର୍ତ୍ତନ ଆସେ, ବିରୋଧ ତ ନିଶ୍ଚୟ ହୁଏ। ଆଉ ଏଠି ତ ବିରୋଧ ବହୁତ ଭୟଙ୍କର ଥିଲା। ଏହି ସଂଘର୍ଷର ମଙ୍ଗ ଧରିଥିଲେ ନିଜେ ସାବିତ୍ରୀବାଈ ଫୁଲେ। କଳ୍ପନା କରନ୍ତୁ, ଜଣେ ମହିଳା ଝିଅମାନଙ୍କୁ ପାଠ ପଢ଼ାଇବାକୁ ସ୍କୁଲ ଯାଉଛନ୍ତି ଆଉ ରାସ୍ତାରେ ଲୋକେ ତାଙ୍କ ଉପରକୁ କାଦୁଅ, ଗୋବର, ଏପରିକି ଅଳିଆ ବି ଫିଙ୍ଗୁଥିଲେ ପ୍ରତିଦିନ। କେବଳ ଝିଅମାନଙ୍କୁ ଶିକ୍ଷିତ କରିବାର ସାହସ କରିଥିବାରୁ ଏତେ ଅପମାନ। କିନ୍ତୁ ସାବିତ୍ରୀବାଈ ହାରିବା ଲୋକ ନଥିଲେ। ତାଙ୍କର ସଂକଳ୍ପ ଥିଲା ପାହାଡ଼ ଭଳି ଅଟଳ। ଜାଣନ୍ତି ସେ କ'ଣ କରୁଥିଲେ? ସେ ପ୍ରତିଦିନ ଘରୁ ବାହାରିଲା ବେଳେ ନିଜ ସାଙ୍ଗରେ ଦୁଇଟା ଶାଢ଼ୀ ନେଉଥିଲେ। ଗୋଟେ ଶାଢ଼ୀ ରାସ୍ତାରେ ଲୋକଙ୍କ କାଦୁଅ ମାଡ଼ ସହିବା ପାଇଁ ଆଉ ଆର ଶାଢ଼ୀଟାକୁ ସ୍କୁଲରେ ପହଞ୍ଚି ବଦଳେଇ ପିଲାମାନଙ୍କୁ ପଢ଼ାଇବା ପାଇଁ। ଏହା ଥିଲା ପ୍ରତିଦିନର ସାହସିକତା। ଆଉ ତାଙ୍କୁ ବିରୋଧ କରୁଥିବା ଲୋକମାନଙ୍କୁ ସେ କ'ଣ ଜବାବ ଦେଉଥିଲେ ଜାଣନ୍ତି? ବହୁତ ଶାନ୍ତ ଭାବରେ ସେ କହୁଥିଲେ, "ତମେମାନେ ମୋ ଉପରକୁ ପଥର ଫିଙ୍ଗ, ମୁଁ ସେଇଠି ଜ୍ଞାନର ଫୁଲ ବୁଣିବି।" କେତେ ବଡ଼ କଥା! ସେମାନଙ୍କର ହିଂସାର ଜବାବ ସେ ଜ୍ଞାନରେ ଦେଉଥିଲେ। ତେବେ ଏହି ସଂଘର୍ଷ କେବଳ ବ୍ୟକ୍ତିଗତ ସ୍ତରରେ ସୀମିତ ରହିଲାନି। ଜ୍ୟୋତିବା ଫୁଲେ ଜାଣିଥିଲେ ଯେ ଏହି ବିଚାରକୁ ଆଗକୁ ନେବାକୁ ହେଲେ ଏକ ସଂଗଠନର ଆବଶ୍ୟକତା ରହିଛି। ଆଉ ଏଇଠୁ ଆରମ୍ଭ ହେଲା ଏକ ବଡ଼ ଆନ୍ଦୋଳନ। ସମାଜରେ ବ୍ୟାପିଥିବା ପୁରୁଣା ରୂଢ଼ିବାଦୀ ପ୍ରଥାକୁ ଚ୍ୟାଲେଞ୍ଜ କରିବା ପାଇଁ ସେ ସତ୍ୟଶୋଧକ ସମାଜର ସ୍ଥାପନା କଲେ। ଏହାର ଅର୍ଥ ହେଉଛି ସତ୍ୟର ସନ୍ଧାନ କରୁଥିବା ଲୋକଙ୍କ ସମାଜ। ଏହା ହିଁ ତାଙ୍କ ସଂସ୍କାରର ମୁଖ୍ୟ ମାଧ୍ୟମ ପାଲଟିଗଲା। ଏହି ସମାଜର ମୂଳ ଲକ୍ଷ୍ୟ କ'ଣ ଥିଲା? ଏହାର ଲକ୍ଷ୍ୟ ଥିଲା ପୁରୁଣା ଶୋଷଣକାରୀ ବ୍ୟବସ୍ଥାକୁ ଭାଙ୍ଗିବା। ସେ କହିଲେ, ଧର୍ମ ପାଇଁ କୌଣସି ପୁରୋହିତ ବା ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ପ୍ରତ୍ୟେକ ମଣିଷର ଈଶ୍ୱରଙ୍କ ସହ ସିଧାସଳଖ ସମ୍ପର୍କ ରହିପାରିବ। ଆଉ ସତ୍ୟ କ'ଣ, ତାହା କେହି କହିବେ ନାହିଁ, ତାକୁ ନିଜେ ଖୋଜିବାକୁ ପଡ଼ିବ। ଆଉ ଜ୍ୟୋତିବା କେବଳ ଭାଷଣ ଦେଉନଥିଲେ, ସେ ଯାହା କହୁଥିଲେ ତାକୁ କରି ଦେଖାଉଥିଲେ। ସେ ଘୋଷଣା କଲେ ଯେ ସବୁ ମଣିଷ ଗୋଟିଏ ଈଶ୍ୱରଙ୍କର ସନ୍ତାନ। ଧାର୍ମିକ କାର୍ଯ୍ୟରେ ପୁରୋହିତଙ୍କୁ ମନା କରିଦେଲେ। ଆଉ ଯେତେବେଳେ ଅନ୍ୟ ଜାତିର ଲୋକଙ୍କୁ ସାଧାରଣ କୂଅରୁ ପାଣି ନେବାକୁ ମନା କରାଗଲା, ସେ ନିଜ ଘରର ପାଣି ଟାଙ୍କି ସମସ୍ତଙ୍କ ପାଇଁ ଖୋଲିଦେଲେ। ତାଙ୍କର ଏହି ଜୀବନବ୍ୟାପୀ ସଂଘର୍ଷ ଆଉ ନିଃସ୍ୱାର୍ଥପର ସେବାର ଫଳ ବି ମିଳିଲା। ଆଉ ଏହି ସମ୍ମାନ କୌଣସି ସରକାର କିମ୍ବା ରାଜା ଦେଇନଥିଲେ। ଏହା ଦେଇଥିଲେ ସାଧାରଣ ଜନତା, ଯେଉଁମାନଙ୍କ ପାଇଁ ସେ ଲଢ଼ୁଥିଲେ। ସେଇ ବର୍ଷ ଥିଲା 1888। ମୁମ୍ବାଇରେ ଏକ ବହୁତ ବଡ଼ ସଭା ହେଉଥିଲା, ଆଉ ସେଇଠାରେ ହଜାର ହଜାର ଲୋକଙ୍କ ସାମ୍ନାରେ ତାଙ୍କୁ ଏକ ବିଶେଷ ସମ୍ମାନ ଦିଆଗଲା। ତାଙ୍କର ସେବା ଓ ତ୍ୟାଗକୁ ଦେଖି ଲୋକମାନେ ତାଙ୍କୁ ଏକ ନୂଆ ନାଁ ଦେଲେ। ସେହି ନାଁ ଥିଲା ମହାତ୍ମା, ଯାହାର ଅର୍ଥ ହେଉଛି ମହାନ ଆତ୍ମା। ଏହା ଥିଲା ଜନତାଙ୍କ ତରଫରୁ ତାଙ୍କ ପାଇଁ ସବୁଠୁ ବଡ଼ ପୁରସ୍କାର। ତାଙ୍କର ସମ୍ପୂର୍ଣ୍ଣ ଜୀବନର ଦର୍ଶନକୁ ଗୋଟିଏ କଥାରେ ବୁଝିହେବ। ସେ କହିଥିଲେ, ବିଦ୍ୟା ବିନା ମତି ଗଲା, ମତି ବିନା ନୀତି ଗଲା, ନୀତି ବିନା ଗତି ଗଲା, ଗତି ବିନା ବିତ୍ତ ଗଲା। ଏତେ ଅନର୍ଥ କେବଳ ଅବିଦ୍ୟା ଯୋଗୁଁ ହେଲା। କେତେ ସରଳ ଭାବରେ ସେ ବୁଝାଇ ଦେଇଛନ୍ତି ଯେ କେମିତି କେବଳ ଅଶିକ୍ଷା ବା ଅଜ୍ଞାନତା ହିଁ ଗୋଟେ ସମାଜକୁ ପୂରାପୂରି ବର୍ବାଦ କରିଦେଇପାରେ। ତେବେ ଜ୍ୟୋତିବା ଫୁଲେଙ୍କ ଜୀବନୀ ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ। ଶିକ୍ଷା ହିଁ ପ୍ରକୃତ ଶକ୍ତି। ତେବେ ଶେଷରେ ଆମ ପାଇଁ ଗୋଟିଏ ପ୍ରଶ୍ନ ରହିଲା। ଆଜିର ସମୟରେ ଏହି ଶିକ୍ଷା ରୂପକ ଅସ୍ତ୍ରକୁ ବ୍ୟବହାର କରି ଆମ ସମାଜର କେଉଁ କେଉଁ ଅନ୍ୟାୟକୁ ଆମେ ଦୂର କରିପାରିବା, ଏହା ଉପରେ ଟିକେ ଭାବିବା ନିହାତି ଜରୁରୀ।